ମାନଙ୍କୁ ସଂସ୍କୃତ ଶିକ୍ଷାୟତନର ଏ ପ୍ରକୋଷ୍ଠ ମଧ୍ୟକୁ ସ୍ୱାଗତ। ପିଲାମାନେ ଆଜି ଆମେ ଆମର ଏଇ ପ୍ରକୋଷ୍ଠ ମଧ୍ୟରେ ପଢିବା ଦଶମ ଶ୍ରେଣୀର ଓଡ଼ିଆ ବ୍ୟାକରଣ ପଦ ବିନ୍ୟାସ। ଏହା ପୂର୍ବରୁ ଆମେ ବାକ୍ୟ ବିଚାର ଗୋଟେ ପିରିୟଡରେ ପଢି ସାରିଥିଲେ। ଆଜି ଆମେ ପଦ ବିନ୍ୟାସ ପଢିବା। ତୁମେ ପିଲାମାନେ ଆଗ ମନେ ପକାଅ ଆମର କାରକ କେତେ ପ୍ରକାର? କାରକ 6 ପ୍ରକାର ନାଇଁ? କର୍ତ୍ତୃକାରକ, କର୍ମକାରକ, କରଣକାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ ଆଉ ଗୋଟେ ଅଧିକରଣ କାରକ। ଆଉ ବିଭକ୍ତି କେତେ ପ୍ରକାର? 7 ପ୍ରକାର, ପ୍ରଥମ ଠାରୁ ସପ୍ତମ ବିଭକ୍ତି ପର୍ଯ୍ୟନ୍ତ। ତାହେଲେ ଆଜି ଚାଲ ଯୋଉ କାରକ ବିଭକ୍ତି ସବୁ ରହିଛି ସେକୁ ଆମେ କିପରି କୋଉଠି ବ୍ୟବହାର କରିବା ବୁଝିପାରୁଛ? କର୍ତ୍ତାକୁ ଆମେ କୋଉଠି ବ୍ୟବହାର କରିବା, କର୍ମକୁ ଆମେ କୋଉଠି ବ୍ୟବହାର କରିବା, କରଣ କୋଉଠି ବ୍ୟବହାର କରିବା ଏବଂ ତାହା କେଉଁ ବିଭକ୍ତି ସବୁ ହେଇପାରେ। ତାହେଲେ ଦେଖ, ବ୍ୟାକରଣ ହଉଛି ସଂସ୍କୃତ ସାହିତ୍ୟର ମେରୁଦଣ୍ଡ ବା ଓଡ଼ିଆ ସାହିତ୍ୟ ହେଉ ପଛେ ବ୍ୟାକରଣ ହଉଛି ତାର ମେରୁଦଣ୍ଡ। ଆମେ ତାକୁ ଯଦି ଠିକ ଭାବରେ କରିପାରିବା, ପ୍ରୟୋଗ କରିପାରିବା, ତାହେଲେ ନିଶ୍ଚିତ ଆମର ଭାଷା ସୁଦୃଢ ହବ। ଯେମିତି କହି ବୋଲି ପାରେ ଯିଏ, ପଚା ଚିଙ୍ଗୁଡି ବିକେ ସିଏ। ତାହେଲେ ଭଲ ଭାବରେ କହିବା ଜଣା ଥିଲେ ଖରାପକୁ ମଧ୍ୟ ଭଲ ବୋଲି ସାବ୍ୟସ୍ତ କରି ହୁଏ। କହିବା ଜଣା ହେଉଛି ବାକ୍ୟର ଗୋଟେ କୌଶଳ। ତେବେ ଶୁଦ୍ଧ ବାକ୍ୟ ଗଢିବାକୁ ହେଲେ କେତୋଟି ବିଷୟ ପ୍ରତି ଆମକୁ ଯତ୍ନଶୀଳ ହେବାକୁ ପଡିବ। ଏଗୁଡିକୁ ହିଁ ବାକ୍ୟର ପଦ ବିନ୍ୟାସ କୁହାଯାଏ। ପଦ ବିନ୍ୟାସ କହିଲେ ପଦକୁ ଆମେ ଠିକ ଭାବରେ ଯଥାର୍ଥ ଜାଗାରେ ରଖିବା ହେଲା। ତାହେଲେ ପ୍ରଥମେ ଆମେ ଯେତେବେଳେ ଗୋଟେ ବାକ୍ୟ କହୁଛେ ଆମର ନିହାତି ଗୋଟେ କର୍ତ୍ତା ଆଉ ଗୋଟେ କ୍ରିୟାପଦ ଦରକାର ପଡୁଛି ନାଇଁ? ତାହେଲେ ଆମେ ସବୁବେଳେ କର୍ତ୍ତାକୁ କୋଉଠି ରଖିବା? ମନେକର ଗୋଟେ ଉଦାହରଣ ଦେଲା, ରାମଚନ୍ଦ୍ର ରାବଣକୁ ବଧ କରିଥିଲେ। ଏ ବାକ୍ୟରେ ପିଲାମାନେ କର୍ତ୍ତା କିଏ? ରାମଚନ୍ଦ୍ର। କାହିଁକି? କର୍ତ୍ତା ଆମେ କାହାକୁ କହୁ? ଯିଏ କାର୍ଯ୍ୟକୁ କରେ ଅଥବା କରାଏ। ତାହେଲେ ଏଠି ରାମଚନ୍ଦ୍ର ହିଁ ରାବଣକୁ ବଧ କରିଛନ୍ତି, ତେଣୁ ରାମଚନ୍ଦ୍ର ହଉଛନ୍ତି କର୍ତ୍ତା। ତାହେଲେ ସବୁବେଳେ କର୍ତ୍ତାଟି ବାକ୍ୟର ଆରମ୍ଭରେ ରୁହେ। ତୁମେ ଯେକୌଣସି ବାକ୍ୟ ବି କୁହ, ଦେଖିବ କର୍ତ୍ତାଟି ବାକ୍ୟର କଣ ରହିବ? ଆରମ୍ଭରେ ରହିବ। ଏବଂ ବଧ କରିଥିଲେ, ଏଠି କରିଥିଲେ କଣ? ଏଇଟା ଗୋଟେ କ୍ରିୟା। କ୍ରିୟା କାହାକୁ କୁହାଯାଏ? ନା କାର୍ଯ୍ୟ। କ୍ରିୟା ହଉଛି ଯେକୌଣସି କାର୍ଯ୍ୟ। ତାହେଲେ ଏଠି କରିଥିଲେ ହଉଛି କ୍ରିୟାପଦ, ଆଉ ଏହା କୋଉଠି ବସିବ? ଶେଷରେ ହିଁ ବସିବ। ଏଥର ତୁମେ ମାନେ କ୍ଲିୟର ହେଇଗଲ? ତାହେଲେ କର୍ତ୍ତା ବସେ ବାକ୍ୟର ଆରମ୍ଭରେ, କ୍ରିୟା ବସେ ବାକ୍ୟର ଶେଷରେ। ଏବେ ଆମେ ଦେଖ, ସେଇ ବାକ୍ୟଟିକୁ ଦେଖ, ରାବଣକୁ ବଧ କରିଥିଲେ। ଏଠି ଆମର କଣ ଅଛି? ଏଇ ଦୁଇଟି କଣ? କର୍ମ। ତାହେଲେ କର୍ମ ଆମର କୋଉଠି ବସୁଛି? ନା କ୍ରିୟା ପୂର୍ବରୁ ହେଲା। ତାହେଲେ ଆଉ ଗୋଟେ ଉଦାହରଣ ମଧ୍ୟ ଦେଇଛି ଦେଖ, ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ। ତାହେଲେ ତମେ ତ ଏଠି ଆଗରୁ ଜାଣି ଯାଇଛ ଅକ୍ଷୟ ହଉଛି କର୍ତ୍ତା ହେଲା, ତେଣୁ ଏଇଟା କଣ ହବ? ବାକ୍ୟର ଆରମ୍ଭରେ ଆସିବ। ଆଉ ଗାଇଲେ ହେଲା କ୍ରିୟା, ଏଇଟା କଣ ହେଲା? ବାକ୍ୟର ଶେଷରେ ବସିଲା। କିନ୍ତୁ ଯୋଉ ଗୀତ ଗାଇଲେ, ଗୀତଟି ହଉଛି କଣ? ଏଠି କର୍ମ ନାଇଁ? ତେଣୁ ଏଇଟା କୋଉଠି ରହୁଛି? କ୍ରିୟାପଦ ପୂର୍ବରୁ। ସେମିତି ପ୍ରଥମ ବାକ୍ୟରେ ତୁମେ ଦେଖ, ରାବଣକୁ ବଧ କରିଥିଲେ। ତାହେଲେ ଏଠି ରାବଣକୁ କଣ? ସେଇଟା କର୍ମ। ବଧ କରିଥିଲେ ପୂର୍ବରୁ ବସିଛି। ବୁଝିପାରିଲ? ତାହେଲେ କର୍ମ କୋଉଠି ବସେ? କ୍ରିୟାପଦ ପୂର୍ବରୁ ହିଁ ବସେ। ଏବେ ଆମେ ତୃତୀୟ ନିୟମକୁ ଯିବା। ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ। ପିଲାମାନେ ଏଠି ଦେଖ, ଆମର ଏଠି କର୍ତ୍ତା କିଏ? ପଣ୍ଡିତ। ତାହେଲେ ଏଠି କଣ ହେଇଛି? ପ୍ରଥମ ବିଭକ୍ତି ବା ପ୍ରଥମରେ ଅଛି। ଏଇଟା କର୍ତ୍ତା ବାକ୍ୟର ପ୍ରଥମରେ ରହିବ। ଦେଲେ ଏଇଟା କ୍ରିୟା, ଏଇଟା ବାକ୍ୟରେ ଶେଷରେ ରହିଲା। ଉପଦେଶ ହେଲା କର୍ମ, ଏଇଟା କ୍ରିୟା ପୂର୍ବରୁ ବସିଛି। କିନ୍ତୁ ଏଠି ଦୁଇଟି କର୍ମ ଅଛି, ବୁଝିପାରୁଛ? ଗୋଟେ ମୁଖ୍ୟ କର୍ମ, ଗୋଟେ ଗୌଣ କର୍ମ।
କାରଣ ଶିଷ୍ୟମାନଙ୍କୁ ଉପଦେଶ ଦେଲେ, ଏଠି ଶିଷ୍ୟମାନଙ୍କୁ ମଧ୍ୟ କଣ ଗୋଟିଏ କର୍ମ। ତାହେଲେ ଦେଲେ ପୂର୍ବରୁ ଉପଦେଶ ଯୋଉ, ଏଇଟା ବସିଲା କଣ, ଏଇଟା ହଉଛି ମୁଖ୍ୟ କର୍ମ। ମୁଖ୍ୟ କର୍ମ ପୂର୍ବରୁ ଶିଷ୍ୟମାନଙ୍କୁ, ଏଇଟା ହଉଛି ଗୌଣ କର୍ମ। ତେଣୁ ଆମେ ଯେତେବେଳେ ବାକ୍ୟରେ ବ୍ୟବହାର କରୁ, ତାହେଲେ ଗୌଣ କର୍ମ କଣ ରହେ, ପ୍ରଥମେ ରହେ, ଆଉ ମୁଖ୍ୟ କର୍ମଟି କ୍ରିୟା ପୂର୍ବରୁ ରୁହେ। ଏତକ ବୁଝିପାରିଲ? ତାହେଲେ ବାକ୍ୟ ଯଦି ଦ୍ୱିକର୍ମକ ହୋଇଥାଏ, ତାହେଲେ କ୍ରିୟାର ଗୌଣ କର୍ମ ପରେ ମୁଖ୍ୟ କର୍ମ ବ୍ୟବହାର କରାଯାଏ। ତାହେଲେ ପ୍ରଥମେ କର୍ତ୍ତା ବସିଲା, ତାପରେ ଗୌଣ କର୍ମ ବସିଲା, ତାପରେ ମୁଖ୍ୟ କର୍ମ ବସିଲା। ବୁଝିପାରିଲ? ଏବେ ଚାଲ ଚତୁର୍ଥ ନିୟମକୁ ଦେଖ। ହେ ଭଗବାନ, ମୋତେ ରକ୍ଷା କର। ବା ଆଉ ଗୋଟେ ମଧ୍ୟ ଦେଖ, ମୋତେ ଶକ୍ତି ଦିଅ ପ୍ରଭୁ। ତାହେଲେ ଏଇ ଯୋଉ ଦୁଇଟି ବାକ୍ୟ, ଏଠାରେ ହେ ଭଗବାନ ଆଉ ପ୍ରଭୁ, ଏଇ ଦୁଇଟି କଣ ପିଲାମାନେ, ସମ୍ବୋଧନ ପଦ। ତାହେଲେ ସମ୍ବୋଧନ ପଦ କେତେବେଳେ ବସେ, ନା ସମ୍ବୋଧନ ପଦ ବାକ୍ୟରେ ଆରମ୍ଭରେ ବସେ ବା ଶେଷରେ ମଧ୍ୟ ବସିପାରେ। ବୁଝିପାରିଲ? ଯଦି ବାକ୍ୟରେ ସମ୍ବୋଧନ ପଦ ଥିବ, ତାହେଲେ ବାକ୍ୟର ଆରମ୍ଭରେ ଏହା ବସିପାରିବ, ନହେଲେ ଶେଷରେ ମଧ୍ୟ ବସିପାରିବ। ଏବେ ଆଉ ଗୋଟେ ନିୟମକୁ ଚାଲ। ଚତୁର ଲୋକ ସବୁଠି ଜିତନ୍ତି। ଏଠି ବର୍ତ୍ତମାନ ଦେଖ, ଲୋକ ହଉଛି ଗୋଟେ ବିଶେଷ୍ୟ ପଦ, ନୁହେଁ କି? ଲୋକ ହଉଛି ଗୋଟେ ବିଶେଷ୍ୟ ପଦ, କିନ୍ତୁ ଚତୁର ହଉଛି ତାର ବିଶେଷଣ, କାରଣ ଗୋଟେ ଗୁଣକୁ ତାର ବୁଝଉଛି। ତାହେଲେ ଏଠି ବିଶେଷଣଟା କୋଉଠି ବସିବ, ନା ବିଶେଷ୍ୟ ପଦ ପୂର୍ବରୁ। ହେଲା, ତାହେଲେ ବିଶେଷ୍ୟ ପଦ ପୂର୍ବରୁ ହିଁ ବିଶେଷଣ ପଦ ବସେ। ବୁଝିପାରିଲ? ବିଶେଷଣ ପଦ କୋଉଠି ବସିବ, ବିଶେଷ୍ୟ ପଦ ପୂର୍ବରୁ। ଏବେ ଆଉ ଗୋଟେ ଚାଲ ଦେଖିବା, 6 ନିୟମ କଣ ଅଛି ଦେଖିବା। ଜମିଦାରଙ୍କ ପୁଅ ସୁରେନ୍ଦ୍ର ଏ ମନ୍ଦିର ତୋଳିଛନ୍ତି। ଏଠି ସୁରେନ୍ଦ୍ର ଏଠାରେ କର୍ତ୍ତା, ବୁଝିପାରୁଛ? ତୋଳିଛନ୍ତି ତ ଏଠାରେ କ୍ରିୟା, କିନ୍ତୁ ଜମିଦାରଙ୍କ ପୁଅ, ଏଇଟା କଣ, ଏଇଟା ଗୋଟେ ସମ୍ବନ୍ଧ ପଦ, ଜମିଦାରଙ୍କ ପୁଅ। ତାହେଲେ ସମ୍ବନ୍ଧ ପଦଟି କୋଉଠି ବସେ, ସମ୍ବନ୍ଧିତ ପଦ ପୂର୍ବରୁ। ତେଣୁ ସୁରେନ୍ଦ୍ର ପୂର୍ବରୁ କଣ ବସିଛି, ଜମିଦାରଙ୍କ ପୁଅ। ତାହେଲେ ସମ୍ବନ୍ଧିତ ପଦ ପୂର୍ବରୁ ସମ୍ବନ୍ଧ ପଦ ବ୍ୟବହାର କରାଯାଏ। ତମେ ପଢିଛ ପିଲାମାନେ 6ଟି କାରକ, କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ ପଢିଛ। ତାହେଲେ ଆମେ କର୍ତ୍ତାର ବ୍ୟବହାର ଶିଖିଗଲେ, କର୍ମର ବ୍ୟବହାର ଶିଖିଲେ, ସମ୍ବୋଧନର ବ୍ୟବହାର ଶିଖିଲେ, ଏବେ ସମ୍ବନ୍ଧ ପଦର ବ୍ୟବହାର ମଧ୍ୟ ଶିଖିଲେ। ଏବେ ଦେଖ ଆଉ ଗୋଟିଏ ବାକ୍ୟ ଦେଖ, ସକାଳେ କାମ ଆରମ୍ଭ ହୁଏ। ସକାଳେ, ଏଇଟା କୋଉ ପଦ ପିଲାମାନେ, ଅଧିକରଣ କାରକ ଏଇଟା, ନାଇଁ? ତାହେଲେ ଏଇଟା ସବୁବେଳେ କଣ ହୁଏ, ବାକ୍ୟର ଆରମ୍ଭରେ ବସେ, ବେଳେ ବେଳେ ଅଧିକରଣ, ବାକ୍ୟର ଆରମ୍ଭରେ ବେଳେ ବେଳେ ଅଧିକରଣ କାରକ ହିଁ ରଖାଯାଇଥାଏ। ହେଲା, ଏବେ 8 ନିୟମକୁ ଆସ। ଏହା କେବଳ ସମ୍ଭବ କଠିନ ପରିଶ୍ରମ ଦ୍ୱାରା। ପିଲାମାନେ ରେ ଦ୍ୱାରା, ମାନଙ୍କ ଦ୍ୱାରା, ଏଇଟା କୋଉ ବିଭକ୍ତି ହଉଛି, ତୃତୀୟ ବିଭକ୍ତି ହଉଛି, କରଣ କାରକ ଏଇଟା, ନାଇଁ? ତାହେଲେ କଠିନ ଶ୍ରମ ଦ୍ୱାରା ଉପରେ ଏଠି ଆରୋପିତ ହେଇଛି। ଏଇ ବାକ୍ୟଟା କେବଳ କଠିନ ପରିଶ୍ରମ ଦ୍ୱାରା ଉପରେ ହିଁ ଆରୋପିତ। ତେଣୁ ଗୁରୁତ୍ୱ ଆରୋପ ପାଇଁ କୌଣସି ପଦ ବାକ୍ୟର ଶେଷରେ ହିଁ ବସିପାରେ। ହେଲା, ତୁମର କାମ ହଉଛି ଘର ଜଗିବା, ତାହେଲେ ତୁମର କାମ ହେଉଛି ଉପରେ ଗୁରୁତ୍ୱ କରାଯାଇଛି, ତେଣୁ ଏହା ବାକ୍ୟର ଆରମ୍ଭରେ ବସିଛି। ତେଣୁ ଏଠି ଆମେ କଣ ଶିଖିଲେ, ତାହେଲେ ଗୁରୁତ୍ୱ ଆରୋପ ପାଇଁ ବାକ୍ୟାଂଶଟି ବାକ୍ୟର ଆରମ୍ଭରେ କିମ୍ବା ବାକ୍ୟର କଣ, ବାକ୍ୟର ଆରମ୍ଭରେ ହିଁ ଗୁରୁତ୍ୱ ଆରୋପ ପାଇଁ ବା କଣ ଏଠି ବାକ୍ୟାଂଶଟି ବସିପାରେ। ବୁଝିପାରିଲ? ଏବେ ଚାଲ ବାକ୍ୟର ଶେଷରେ ଏବଂ ବାକ୍ୟର ଶେଷରେ ବସିପାରେ କିଏ ସେ, ନା ଗୁରୁତ୍ୱ ଆରୋପ ପାଇଁ ଏଇଟା ବସିପାରିବ ପଦଟି। ହେଲା, କୌଣସି ପଦ ବାକ୍ୟର ଶେଷରେ ଗୁରୁତ୍ୱ ଆରୋପ ପାଇଁ ବସିପାରେ, କିନ୍ତୁ ବାକ୍ୟାଂଶ ବାକ୍ୟର ଆରମ୍ଭରେ ହିଁ ବସିପାରେ। ବାକ୍ୟର ଶେଷରେ ବସିପାରେ କଣ, ପଦ, ବାକ୍ୟର ଆରମ୍ଭରେ ବସିପାରେ କିଏ, ଗୁରୁତ୍ୱ ଆରୋପ ପାଇଁ ଯୋଉ ବାକ୍ୟାଂଶ। ଏବେ ଦେଖ, ଯଦି ଆମେ କୌଣସି ଅବ୍ୟୟ ପଦ ବ୍ୟବହାର କରୁଛେ, ଯେମିତି ଦେଖ, ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ। ଏଠି ଗୋଟେ ବିନା ଶବ୍ଦଟିଏ ଅଛି। ବିନାଟା କଣ, ଗୋଟେ ଅବ୍ୟୟ ପଦ, ନାଇଁ? ତାହେଲେ ଏଠାରେ ବିନା ପଦଟି କୋଉଠି ବସିଛି,
ନା ପଦାନ୍ୱୟୀ ଅବୟବ ସମ୍ବନ୍ଧିତ ପଦ ପରେ ହିଁ ବ୍ୟବହାର ହୁଏ। ରମେଶଙ୍କ ପରେ ଏଇଟା ବ୍ୟବହାର କରାଯାଇଛି। ତାହେଲେ ପଦାନ୍ୱୟୀ ଅବୟ ଏଇ ଯୋଉ ବିନା ପଦଟି ସମ୍ବନ୍ଧିତ ପଦ ପରେ ସବୁବେଳେ ବ୍ୟବହାର କରାଯାଏ। ବୁଝିପାରିଲ? ଏବେ ଆଉ ଗୋଟେ ନିୟମକୁ ଚାଲ। ବାପା ଜେଜେଙ୍କର ଓ ଜେଜେମାଙ୍କର ଯତ୍ନ ନିଅନ୍ତି। ତାହେଲେ ଏଠି ବାପା ଜେଜେମାଙ୍କର ଯତ୍ନ ନିଅନ୍ତି, ଜେଜେଙ୍କର ବି ଯତ୍ନ ନିଅନ୍ତି। ତେଣୁ ଏଠି ବାକ୍ୟରେ ଯଦି ବିଭିନ୍ନ ବ୍ୟକ୍ତିଙ୍କର ସମ୍ବନ୍ଧ ବୁଝଉଥିବ ତାହେଲେ ପ୍ରତ୍ୟେକ ସମ୍ବନ୍ଧ ପଦରେ ବିଭକ୍ତି ଯୁକ୍ତ ହୁଏ। ହେଲା, ଜେଜେମାଙ୍କର ଜେଜେଙ୍କର ଏମିତି ବିଭକ୍ତି ଯୁକ୍ତ ହବ। ଏବେ ଆମେ ଚାଲ ଦେଖିବା ନାହିଁ ଆଉ ନର କେମିତି ବ୍ୟବହାର କରାଯାଉଛି। ଦେଖ, ଚନ୍ଦ୍ରମୋହନ କଟକ ଗଲା ନାହିଁ। ହେଲା, ନାହିଁ ନାହିଁଟା ବାକ୍ୟର କୋଉଠି ଆରମ୍ଭ କରାଗଲା, ବସିଲା ନା କ୍ରିୟାପଦ ପରେ। କିନ୍ତୁ କାଲି ତମେ ଘରେ ନଥିଲ, ନ ପଦଟି ବି ନାହିଁ ଅର୍ଥ ବୁଝଉଛି। କିନ୍ତୁ ନଥିଲ, ନଟା କୋଉଠି ବ୍ୟବହାର କରାଯାଉଛି, କ୍ରିୟାପଦର ପୂର୍ବରୁ। ତାହେଲେ ବାକ୍ୟରେ ଯଦି ନ କିମ୍ବା ନାହିଁ ଥିବ ତାହେଲେ ନାହିଁଟି କ୍ରିୟା ପରେ ବ୍ୟବହାର କରାଯିବ, ନଟି କ୍ରିୟା ପୂର୍ବରୁ ହିଁ ବ୍ୟବହାର କରାଯିବ। ବୁଝିହେଲା? ନ କ୍ରିୟା ପୂର୍ବରୁ ବ୍ୟବହାର କରାଯିବ, ନାହିଁ କ୍ରିୟାର ପରେ ବ୍ୟବହାର କରାଯିବ। ବୁଝିହେଲା ଏଥର? ତାପରେ ଆମେ ଆସ 12 ନିୟମକୁ। ରାଘବ ସୁଦାମକୁ ବେତରେ ପିଟିଲେ। ବେତ ଦ୍ୱାରା ପିଟିଲେ, ତାହେଲେ ଏଇଟା କଣ, କରଣ। ସେମିତି ବାପା ଗୋପାଳକୁ ବହିଟିଏ ଦେଲେ। ଗୋପାଳକୁ, ଏଇଟା କଣ, ସମ୍ପ୍ରଦାନ। ଗୋପାଳକୁ ଦେଲେ, ଗୋପାଳ କଣ ବହି ଫେରେଇ ଦବ, ତେଣୁ ସମ୍ପ୍ରଦାନ। ନରସ ବ୍ୟବସାୟରୁ ବହୁତ ରୋଜଗାର କରନ୍ତି। ବ୍ୟବସାୟରୁ, ରୁ ଠାରୁ, ମାନଙ୍କ ଠାରୁ, ଏଟା ଅପାଦାନ କାରକ ବା ପଞ୍ଚମ ବିଭକ୍ତି। ମିତା ଶିକ୍ଷକଙ୍କୁ ଘରେ ଦେଖା କଲା। ଏଠି ଘରେ, ଏଟା ଅଧିକରଣ କାରକ, ସ୍ଥାନାଧିକରଣୀ। ତେଣୁ ଏଠି ଆମେ ଲକ୍ଷ୍ୟ କଲେ ଯେ କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ କାରକ କର୍ମ ପରେ ବା ପୂର୍ବରୁ ମଧ୍ୟ ବସିପାରେ। ହେଲା, କର୍ମ ପରେ ଏଗୁଡିକ ବ୍ୟବହାର କରାଯାଇପାରେ, ନହେଲେ କର୍ମ ପୂର୍ବରୁ ମଧ୍ୟ ବ୍ୟବହୃତ ହେଇପାରେ। ବୁଝିପାରିଲ ପିଲାମାନେ? ତାହେଲେ ଆମେ ଆଜି କିଛି ମାତ୍ରାରେ ପଦବିନ୍ୟାସକୁ ପଢିଲେ। ପିଲାମାନେ ତୁମେମାନେ ଠିକ ଭାବରେ ମନେ ରଖିବ, କାରଣ ଏଠି ଯୋଉ ଆମର ରହିଲା କାରକ, ସେ କାରକ ଯୋଉ ଛଅଟି କାରକ କେମିତି ବ୍ୟବହାର କରାଯାଉଛି, କର୍ତ୍ତା କୋଉଠି ବ୍ୟବହାର କରାଯାଉଛି, କର୍ମ କୋଉଠି ବ୍ୟବହାର କରାଯାଉଛି, କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ କୋଉଠି ବ୍ୟବହାର କରାଯାଉଛି, ଆଉ ସମ୍ବନ୍ଧ ପଦ କେମିତି ବ୍ୟବହାର କରାଯାଉଛି, ଏଗୁଡିକ ଆଜି ଶିଖିଲ। ଏକୁ ତୁମେ ମାନେ ଭଲ ଭାବରେ ପଢିବ ଏବଂ ମନେ ରଖିବ। ତାହେଲେ ଆଜି ପାଇଁ ଆମେ ଏଇଠି ରଖିବା। ଧନ୍ୟବାଦ ସମସ୍ତଙ୍କୁ।